ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ହିରୋଇନମାନଙ୍କ ପ୍ରକୃତ ଜୀବନ ସାଥୀଙ୍କୁ ଆଗରୁ କେବେ ଦେଖିନଥିବେ, ସବୁଠୁ ବେଶ୍ ସୁନ୍ଦରୀ ଏହି ହିରୋଇନ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଏବଂ ଏହିସବୁ ସିରିଏଲ୍ମାନଙ୍କରେ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ନଜର ଆସୁଥିବା ଏହିସବୁ କଳାକାରମାନଙ୍କ ମଧ୍ୟରେ ବେଶ୍ ଭଲ ଭାବରେ ଜାଣିଥିବେ। ଆପଣମାନେ କ'ଣ ଏମାନଙ୍କ ପ୍ରକୃତ ଜୀବନସାଥୀ ବିଷୟରେ କିଛି ଜାଣନ୍ତି କି? ଯଦି ଜାଣନ୍ତି ନାହିଁ, ଆମର ଏହି ବିଷୟଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ରାଜ ଯୋଗ ସିରିଏଲ୍ର ହିରୋ ସାପ୍ଲିନ ମିଶ୍ର। ତେବେ ସାପ୍ଲିନ ସିରିଏଲ୍ ଲାଇଫ୍ରେ ସୁମନ ପଟ୍ଟନାୟକଙ୍କୁ ଡେଟ୍ କରୁଛନ୍ତି। ସୁମନ ଏବଂ ସାପ୍ଲିନ ତାରିଣୀ ଆଖିର ତାରା ସିରିଏଲ୍ର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ। ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ସ୍ୱାଧୀନ କୁମାର, ଯିଏକି ତରଙ୍ଗ ଟିଭିର ନୂଆ ମେଘା ଧାରାବାହିକ ଆମ ଝାନ୍ସୀ ଅପା ସିରିଏଲ୍ରେ ଲିଡ୍ ହିରୋ ଭାବରେ ନଜର ଆସୁଛନ୍ତି। ତେବେ ସ୍ୱାଧୀନ ସିରିଏଲ୍ ଲାଇଫ୍ରେ ସିଙ୍ଗଲ୍ ଅଛନ୍ତି। ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଅମର ଚିଞ୍ଜନୀ, ଯିଏକି ମୋ ସିନ୍ଦୁରର ଅଧିକାର ସିରିଏଲ୍ର ଲିଡ୍ ହିରୋ ଆଦି ଭୂମିକାରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମର ଲୋକପ୍ରିୟ ଅଭିନେତ୍ରୀ ନିକିତା ମିଶ୍ରଙ୍କୁ ଡେଟ୍ କରୁଛନ୍ତି। ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା ରାମ ବା ସାଗର କୁମାର ମହାନ୍ତି, ଯିଏ ତୋ ପାଇଁ ସିରିଏଲ୍ରେ ଜବରଦସ୍ତ ଆକ୍ଟିଂ କରୁଥିବାରେ ଆପଣମାନେ ଦେଖୁଥିବେ। ସାଗର ରିଅଲ୍ ଲାଇଫ୍ରେ ସିଙ୍ଗଲ୍ ଅଛନ୍ତି, ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ତୁ ମୋ ଆଖିର ତାରା ସିରିଏଲ୍ର ଅଭିନେତା ତରୁଣ ବା ଦେବ ମହାନ୍ତି। ତେବେ ଦେଖନ୍ତୁ, ଇଏ ହେଉଛନ୍ତି ଦେବଙ୍କ ଗାର୍ଲଫ୍ରେଣ୍ଡ, ଯାହାଙ୍କ ପ୍ରକୃତ ନାମ ହେଉଛି ନନ୍ଦିତା ମଲ୍ଲିକ, ଏବଂ ନିକଟରେ ଦୁହେଁଙ୍କ ଏନ୍ଗେଜମେଣ୍ଟ ମଧ୍ୟ ସରିଯାଇଛି। ଏହି ଲିଷ୍ଟର ଛଅ ନମ୍ବରରେ ଆସୁଛନ୍ତି ଅନୁରାଧା ସିରିଏଲ୍ର ମୁଖ୍ୟ ହିରୋ ରାଜା ବା ଜଗଜିତ ପାଲ। ତେବେ ଜଗଜିତ ସିରିଏଲ୍ ଲାଇଫ୍ରେ ସିଙ୍ଗଲ୍ ଅଛନ୍ତି, ଏବଂ ବର୍ତ୍ତମାନ ସମୟରେ ସେ ନିଜ କାମ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ମୋ ଶାଶୁ ମା ସିରିଏଲ୍ର ଲିଡ୍ ହିରୋ ଆଲୋକ ମିଶ୍ର। ତେବେ ଆଲୋକ ରିଅଲ୍ ଲାଇଫ୍ରେ ସିଙ୍ଗଲ୍ ଅଛନ୍ତି, ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି।